ଫ୍ରେଣ୍ଡସ୍ ଆଜି କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି ଯାହାକୁ କି ଆପଣମାନେ ଏହି ବିଧି ମତେ ଉଚ୍ଚାରଣ କରିବା ମାତ୍ରେ ହିଁ ଆପଣଙ୍କର ଶତ୍ରୁ ଶଯ୍ୟାଶାୟୀ ହେବ ଯେଭଳି ଉଦଗ୍ର ପ୍ରକୃତିର ଶତ୍ରୁ ହୋଇଥାଉ ନା କାହିଁକି ଯେଭଳି ବଳଶାଳୀ ହୋଇଥାଉ ଆପଣଙ୍କର ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରର ପ୍ରୟୋଗ ଘଟିବା ମାତ୍ରେ ହିଁ ଭୟଙ୍କର ରୋଗର ସାମ୍ନା କରିବ ଏବଂ ଯେତେ ଡାକ୍ତର କବିରା ଚେଷ୍ଟା କଲେ ମଧ୍ୟ ସେ ରୋଗାବସ୍ଥାରୁ ତା'ର ଉଦ୍ଧାର ପାଇବ ନାହିଁ ତେବେ ଏହି ଶକ୍ତିଶାଳୀ ସ୍ୱୟଂସିଦ୍ଧ ମନ୍ତ୍ରକୁ ଆପଣମାନେ ସେତେବେଳେ ହିଁ ପ୍ରୟୋଗ କରିବା ଉଚିତ ଯେତେବେଳେ ଆପଣଙ୍କୁ ଲାଗିବ କି ନାହିଁ ଇଏ ମୋର ପ୍ରକୃତ ଅଜାତ ଶତ୍ରୁ ମୋ ପିଛା ସେହିଭଳି ଭାବରେ ଲାଗିଛି ମୋତେ ଠିକ୍ସେ ବଞ୍ଚେଇ ଦେଉନାହିଁ ସବୁବେଳେ ମୋର ଉନ୍ନତି ପଥରେ ଅନ୍ତରାୟ ହେଉଛି ମାତ୍ର ଯଦି ଈର୍ଷାନ୍ୱିତ ହୋଇକରି କାହାକୁ ନିଜର ସ୍ୱାର୍ଥ ଉଦ୍ଦେଶ୍ୟରେ ଏହି ଶକ୍ତିଶାଳୀ ଭୟଙ୍କର ମହାମନ୍ତ୍ରଟିକୁ ପ୍ରୟୋଗ କରନ୍ତି ତ ମନ୍ତ୍ରଟି ଆପଣଙ୍କର ବିଫଳ ହେବ ଏବଂ ମନ୍ତ୍ରଟିର ଦୁରୁପଯୋଗ କରିଥିବାରୁ ଆପଣଙ୍କୁ প্ৰায়শ্চিত কৰিব পাৰি পাৰে তাৰপিছত মন্ত্ৰটো আপোনাৰ সেইবাবে হি প্ৰয়োগ কৰোঁ যেতিব আপোনাৰ লাগিব কি এই মন্ত্ৰৰ প্ৰয়োগ সমীচীন অটে তেবে এই মহাশক্তিশালী মন্ত্ৰ টি আপোনালোক সেয়াৰ কৰিব পূৰ্বৰ ক্ষুদ্ৰ নৱেদন যদি আপোনাৰ এইভাৱ কণ্টেণ্ট ৰুচি ৰোঁ আজি আম চেলু প্ৰথমবাৰ আছিল তে চেল কাৰে ঠিক লা কলৰ সব্সক্ৰাইব বটনু ক্লিক কৰি বেল আইকনু ক্লিক কৰি অল নোটিকেশ্যন ক্লিক কৰি চেনেলটি সবসক্ৰাইব কৰি নি আমি যেতিয়া আপোনালোকৰ সেৱাৰে এইভাৱে তন্ত্ৰমন্ত্ৰ ভিডিঅ' পোষ্ট কৰিব সৰ্বপ্ৰথম নোটিফিকেশ্যন আপোনাৰ পহঁচিব সেই সবুক আপোনাৰ সৰ্বদহ দেখিকৰি কিছু জ্ঞান আহৰণ কৰি পাৰিব তাৰপিছত ফ্ৰেণ্ডছ এবাৰ আচোন নজৰ পকেবা এই শক্তিশালী শত্ৰুনাশক মন্ত্ৰ যাৰ প্ৰয়োগ মাত্ৰ কি হি যে কোনো যেতিব শক্তিশালী শত্ৰু হৈ থওঁ না কাই তাল ভয়ংকৰ ৰোগগ্ৰস্ত মানসিক স্তৰৰে আৰু শাৰীৰিক স্তৰৰে ক্ৰমশ দুৰ্বল হৈ কৰি মৃত্যু মুখক অগ্ৰসৰ হৈ থাকে তেবে এই ଶକ୍ତିଶାଳୀ ମନ୍ତ୍ରର ପ୍ରୟୋଗ ପାଇଁ ଆପଣଙ୍କୁ କୌଣସି ସେଭଳି ଦିନ କିମ୍ବା ସମୟର ଆବଶ୍ୟକ ନାହିଁ ଆପଣ ଯେକୌଣସି ଦିନ ଯେକୌଣସି ସମୟରେ ଏହାକୁ ପ୍ରୟୋଗ କରିପାରିବେ ତେବେ ପ୍ରୟୋଗ କରିବା ପୂର୍ବରୁ ଆପଣ ଏଇ ତିନି ଗୋଟିଏ ଜିନିଷକୁ ପ୍ରଥମେ ସଂଗ୍ରହ କରିବା ପାଇଁ ଅଛି ପ୍ରଥମତଃ ଗୋଟିଏ ହୃଷ୍ଟପୃଷ୍ଟ ହଳଦିଆ ଲେମ୍ବୁ ଯାହାକି କୌଣସି ସ୍ଥାନରେ ତା'ର ଦାଗ ନଥିବ ଏବଂ ଗୋଟିଏ ଲୁହା କଣ୍ଟା ଏବଂ ଶତ୍ରୁର ଫଟୋ ଯଦି ଶତ୍ରୁର ଫଟୋ ଆପଣଙ୍କ ପାଖରେ ଅଛି ତ ଭଲ କଥା ଯଦି ନାହିଁ ମୋବାଇଲରେ ଅଛି ତେବେ ଆପଣ ତାର କମ୍ପ୍ୟୁଟରକୁ ନେଇକିରି ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ କିମ୍ବା ଯଦି ଫେସବୁକ୍ରେ କିମ୍ବା ଇନଷ୍ଟା ଆଇଡ଼ରେ ତାର ଫଟୋ ଲାଗିକି ରହିଛି ଆପଣ ସେଠାରୁ ମଧ୍ୟ କମ୍ପ୍ୟୁଟର ସହାୟତାରେ ତା'ର ଫଟୋଟିକୁ କାଗଜ ପ୍ରିଣ୍ଟ ବାହାର କରିପାରିବେ ଏହିଭଳି ଭାବରେ ଶତ୍ରୁର ଫଟୋଟିକୁ ପ୍ରଥମେ ସଂଗ୍ରହ କରନ୍ତୁ ଲୁହା କଣ୍ଟା ଗୋଟିଏ ସଂଗ୍ରହ କରନ୍ତୁ ଏବଂ ଏକ ହୃଷ୍ଟପୃଷ୍ଟ ଅକ୍ଷତ ପାଚିଲା କାଗଜ ଲେମ୍ବୁ ତାକୁ ସଂଗ୍ରହ କରନ୍ତୁ ଏତିକି ସଂଗ୍ରହ କରିସାରିଲା ପରେ ଆପଣ ଯେକୌଣସି ଦିନ ଯେକୌଣସି ସମୟରେ ଏବଂ ଯେକୌଣସି ପରିଧାନ ସହ ମଧ୍ୟ ଆପଣ ଏକ ଛୁରୀ ନେଇକିରି কৌশি একান্ত স্থানক যাওঁ যে আপুনি কেই ডিষ্টব কৰিব মোবাইল ফোন নাবাৰ আৱশ্যক নাই কাৰণ মোবাইল ফোন হি আপোনাক ডিষ্টৰ্ভ কৰি পাৰে এইভাৱে একান্ত স্থান আপোনাৰ বাচিব কয় বাহুল্য এই আপোনাৰ স্মৰণযোগ্য আপোন যদি কোনো তন্ত্ৰমন্ত্ৰ ক্ৰিয়া কোনো নিজৰ গৃহ মধ্য কৰোঁ আপোনাক এক গুণা ফল মিলে মন্দিৰৰে যদি আপোনাৰ এই তন্ত্ৰমন্ত্ৰ প্ৰয়োগ কৰোঁ তেবে আপোনাৰ শহে গুণা অধিক ফল মিলি থাকে এখন কোনো জংগল জাগে কলে আপোনাক হাজাৰ গুণা ফল অধিক মিলি থাকে অ তেব যেতিয়া তন্ত্ৰমন্ত্ৰ প্ৰয়োগ আমাৰ যুৱ ভাই মানে কৰোঁ স ଏହି ଗୋଟିଏ କଥା ହିଁ ସେମାନେ ଭୁଲି ଯାଉଛନ୍ତି ୟୁଟ୍ୟୁବରୁ ଭିଡ଼ିଓ ଦେଖିକରି ସେମାନଙ୍କର ଗୃହ ମଧ୍ୟରେ ପ୍ରୟୋଗ କରିକିରି ବାରମ୍ବାର ବିଫଳ ହେଉଛନ୍ତି ଏବଂ ଗାଳିଗୁଲଜ ମଧ୍ୟ କରୁଛନ୍ତି ତନ୍ତ୍ରମନ୍ତ୍ର ଭିତର ଯେଉଁ ଗୃଢ଼ ରହସ୍ୟକୁ ସେମାନେ ଜାଣନ୍ତି ନାହିଁ କେବଳ ଭିଡ଼ିଓଟିକୁ ଦେଖିଦେଇକରି ତା'ର ସମସ୍ତ ବିବରଣୀ ସେମାନେ ପାଇଗଲେ ବୋଲି ଭାବନ୍ତି ଏବଂ ତାକୁ ଭୁଲ ବାଟରେ ପ୍ରୟୋଗ କରିକିରି ଯେତେବେଳେ ବିଫଳ ହୁଅନ୍ତି ତ ଆମକୁ ହିଁ ଆପଣମାନେ ଦୋଷ ଦେଇଥାନ୍ତି ମାତ୍ର ତନ୍ତ୍ରମନ୍ତ୍ର ଭିତରେ ଯେଉଁ ଗୃଢ଼ ରହସ୍ୟ ଯେଉଁ ଏକାଗ୍ରତା ଧ୍ୟାନ ଏବଂ ତନ୍ମୟ ଲୀନ ହୋଇକରି ଏହାକୁ ଠିକ୍ ଭାବରେ পৰিচালিত কলে ইয়াৰ চমৎকাৰ ফল মিলি থাকে এয়া প্ৰথমে জাতি ৰখন্তু তাৰ এই ভাৱে একান্ত স্থান আপোনাৰ প্ৰথমে বাচিব নিজৰ গৃহকু এতিমধ্যে সামিল নকৰিবা উচিত মন্দিৰ হওঁ কিৰাম জংগল জাগা হওঁ সঠাই আপোনাৰ এই ছুৰী গোটেই কাগজ লেম্বু এখন শত্ৰুৰ ফটক লুহা এখন চেৰে যাওঁ সঠাই আপোনাৰ যাইকি ধিৰস্থিৰ ভাৱে ପ୍ରଥମେ ପଦ୍ମାସନରେ ବସନ୍ତୁ ସାଙ୍ଗରେ ଏକ ଆସନ ମଧ୍ୟ ନେଇଥିବେ ଆସନଟି ଆପଣଙ୍କର କଳା ରଙ୍ଗର ହୋଇଥିବା ଆବଶ୍ୟକ ଏବଂ ଆପଣଙ୍କର ମୁଖ ଯେଉଁ ବସିବେ ଆପଣଙ୍କର ମୁଖଟି ଦକ୍ଷିଣ ଦିଗକୁ ରହୁଥିବା ଦରକାର ଏହିଭଳି ଭାବରେ ଆପଣ ସେଠାରେ ବସିକିରି ଆପଣଙ୍କର ସାମ୍ନାରେ ଏହିସବୁ ଜିନିଷକୁ ରଖନ୍ତୁ ଯାହା ଆପଣ ସାଙ୍ଗରେ ନେଇଛନ୍ତି ଶତ୍ରୁର ଫଟୋ ଗୋଟିଏ ଲୁହାକଣ୍ଟା ଗୋଟିଏ ହଳଦିଆ ଅକ୍ଷତ ହୃଷ୍ଟପୃଷ୍ଟ କାଗଜ ଏବଂ ଛୁରୀ ଏତିକି ରଖିସାରିଲା ପରେ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ଏକ ଶହ ଆଠ ବାର ଉଚ୍ଚାରିତ କରନ୍ତୁ ସତୁରର ଫଟୋ ଆଡ଼କୁ ଚାହିଁକିରି ଏବଂ ଯେତେବେଳେ ଆପଣଙ୍କର ଏକଶହ ଆଠ ବାର ଉଚ୍ଚାରିତ ହୋଇସାରୁଛି ଆପଣମାନେ ସେତେବେଳେ ଏହି କାଗଜ ଲେମ୍ବୁକୁ ଦୁଇ ଫାଳ କରି କାଟନ୍ତୁ ମାତ୍ର ତାର ତଳପଟଟି ସଂଯୁକ୍ତ ହୋଇଥିବା ଦରକାର ଏବଂ ଯେତେବେଳେ ଆପଣମାନେ ଏହିଭଳି କାଟୁଛନ୍ତି ଏବଂ କାଟିସାରିଲା ପରେ ସେହି କଟା କାଗଜ ଭିତରେ ସତୁରର ଫଟୋଟିକୁ ରଖିଦିଅନ୍ତୁ ଏବଂ ଏହି ଲୁହା କଣ୍ଟାଟିକୁ ସେହି ଫଟୋ ସହ আপোনৰ কাগেজীৰ এ মু পৰ্যন্ত ফুটাই দিয়া ফুটাই চাৰিলা পুনৰা আপ মানে সেই মন্ত্ৰক একশ আঠ বাৰ মানসিকভাৱে জপন কৰোঁ আপোনাৰ একশ আঠবাৰ জপন কৰিব ৰুদ্ৰাক্ষৰ মা ব্যৱহাৰ কৰি পাৰতে তেবে ৰুদ্ৰাক্ষৰ মা আপোনাৰ নাম আৰু গোত্ৰ সিদ্ধ হৈ দৰকাৰ যদি ৰুদ্ৰাক্ষৰ মা আপোনাৰ ব্যৱহাৰ কৰি পাৰিব নাই তাৰপিছত যে কোনো গণন সামগ্ৰী মুগবিৰি গুৰা ব্যৱহাৰ কৰি আপোনাৰ এই একশ আঠ বাৰ ମନ୍ତ୍ରକ୍ରିୟାକୁ ସମାପ୍ତ କରିପାରିବେ ମନ୍ତ୍ରଟି ଆପଣଙ୍କର କଲ୍ୟାଣାର୍ଥେ ଏଇଠି ମୁଁ ସେୟାର କରୁଛି ମନ୍ତ୍ରଟିକୁ କାଗଜ କଲମରେ ଟିପି ନିଅନ୍ତୁ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ ଓମ୍ ନମୋ ଶତ୍ରୁନାଶିନୀ ଅମୁକ ଶତ୍ରୁ ଫଟ୍ ସୁହା ମୁଁ ଆଉଥରେ କହିଦେଉଛି ଓମ୍ ନମୋ ଶତ୍ରୁନାଶିନୀ ଅମୁକ ଶତ୍ରୁ ଫଟ୍ ସୁହା ଆପଣ ଏଠି ଅମୁକ ଶତ୍ରୁ ସ୍ଥାନରେ କୌଣସି ବ୍ୟକ୍ତିବିଶେଷଙ୍କର ନାମ ନେବା ଅନୁଚିତ ଯେହେତୁ ଆପଣ ଶତ୍ରୁର ଫଟୋକୁ ହିଁ କାଗଜ ମଧ୍ୟ ରଖିଛନ୍ତି ଯେଉଁଭଳି ଭାବରେ ଆପଣଙ୍କୁ କହୁଛି ସେହି ଅମୁକ ଶତ୍ରୁ ଫଟ୍ ସୁହା ଆପଣଙ୍କୁ ଏହାକୁ ହିଁ ଯୋଡ଼ିକରି କହିବାକୁ ପଡ଼ିବ ଅତ୍ୟ ମନ୍ତ୍ରଟିକୁ ଆପଣମାନେ ଉଚ୍ଚାରଣ କରିବେ ଓମ୍ ନମୋ ଶତ୍ରୁନାଶିନୀ ଅମୁକ ଶତ୍ରୁ ଫଟ୍ ସୁହା ଏକଶହ ଆଠ ବାର ଆପଣମାନେ ଏହାକୁ ଜପ କରିବେ ରୁଦ୍ରାକ୍ଷର ମାଳା ସହ କିମ୍ବା ଯେକୌଣସି ଗଣନା ସାମଗ୍ରୀ ସହ ତେବେ ଏକାଗ୍ରତା ଧ୍ୟାନ ଏବଂ ଏକାନ୍ତତାକୁ ବଜାଇ ରଖିଥିବେ ଯେଭଳି ଡିଷ୍ଟର୍ବ ଆପଣ ନ ହୁଅନ୍ତି କୌଣସି ବାହ୍ୟ ଶବ୍ଦ ଦ୍ୱାରା କିମ୍ବା ଆନ୍ତଃେତନା ଦ୍ୱାରା মনক আগ সম্পূর্ণ একাগ্রতা ধ্যান সহকারে করবে এবং যেত মন্ত্র উচ্চারণ আপনার মানে করুবেন আপনার আখি সামনে এই মন্ত্রর অধিষ্ঠাত্রী দেবী হিং থাকা দরকার এবং সেই শত্রু হিং থাক দরকার এইভাবে একাগ্রতা লয় আপন মানে এই মন্ত্রক একশো আট বার জপন করে সারা পরে সেই কগেজ যে আপনার এই কন্টা ফুটা হইকি অছে এবং তাহলে শত্রুর ফটো ভর্তি হয়েকি অপন মানে যেকোন এক গছ মূলের তাকে গাত করে দিয়ে পোতিকি চুপচাপ সেই প্ৰস্তান কৰিবাৰ অহকু আচিক গোড়হাত মুহ ধবাৰ অঁ আপোনাক এই ক্ৰিয়াটো সমাপ্ত কৰিব মাত্ৰ হি শত্ৰণ হ'ব সেই জানি পাৰিব নাই ভয়ংকৰ ৰোগাগ্ৰস্ত হ'ব মানসিক স্তৰৰে শাৰীৰিক স্তৰৰে দূৰ্বলতা অনুভৱ কৰিব তুৰন্ত খা উলিয়াব লাগিব ডা্টৰ কবিৰাজনৰ সম্পৰ্ক কৰিব লাগিব মাত্ৰ এতিয়া সফল হ'ব নাই তাৰ এই মানসিক ৰোগাৱস্থা আৰু শাৰীৰিক ৰোগাৱস্থা কস্ম কাালে ভাল হ'ব নাই যে পৰ্যন্ত আপোনাৰ ইয়াৰ ওলট ক্ৰিয়া নকৰচোন ওলট ক্ৰিয়া কি ভিডিঅ' আপোনালোকি তাৰপিছত যাতে মই চেয়াৰ কলি আপোনাল উচিত অজাত শত্ৰু জেগাৰে আপোনাৰ ইয়াক প্ৰয়োগ কৰাৰ প্ৰয়োগ আপোনাৰ বিপদজনক পৰিস্থিতি সৃষ্টি কৰিদ পাৰে মই আশা কৰে দৰ্শক বন্ধু ভিডিঅ'টো নিশ্চিতভাৱে আপোনালোকৰ বোধগম্য হৈ যাব আৰু ভাল লাগু যদি ভিডিঅ'ৰ বাৰ্তা আপোনালোক ভাল লাগি থাকে তেবে লাইক কৰোঁ আৰু সেইসাথা মহলে যথেষ্ট মাত্ৰা সেয়াৰ কৰোঁ ভিডিঅ'ৰ ক্ষুদ্ৰ পৰিচৰ মতে এই আজি বিদায় দিয়ক পুনি আপোনালোক দেখাব এইবিলাক শিক্ষণীয় ভিডিঅ'ৰে সেপান্ত দৰ্শক আপোনালোকে মঙলবংৰ কৃপাৰ ভুলাই থাকোঁ ৰ